ନମସ୍କାର, କୁକ୍ ୱିଥ୍ ସରିତାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ସ୍ୱାଦିଷ୍ଟ ଓ ସ୍ୱାସ୍ଥ୍ୟକର ଛତୁ ଚିଲି। ଛତୁରେ ଭରପୁର ପ୍ରୋଟିନ୍, ଭିଟାମିନ୍ ଓ ମିନେରାଲ ଥାଏ, ଯାହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ଏହା କମ୍ କ୍ୟାଲୋରୀ ଖାଦ୍ୟ ହେବାରୁ ସ୍ୱାସ୍ଥ୍ୟ ସଚେତନ ଲୋକଙ୍କ ପାଇଁ ମଧ୍ୟ ବହୁତ ଭଲ। ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ରେସିପିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ ପେଜରେ ଦେଖିଲେ ଫଲୋ ତ ନିହାତି ଭାବରେ କରିନେବେ। ତେବେ ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। ଏହି ରେସିପି ପାଇଁ ଏଠି ମୁଁ 200 ଗ୍ରାମର ଛତୁ ନେଇଥିଲି ଆଉ ଫ୍ରେଶ୍ ଛତୁ ନେଇଥିଲି। ତାକୁ ପ୍ରଥମେ ଭଲ ଭାବରେ ଧୋଇକି ସଫା କରି ନେଇଛି। ଏବେ ତାକୁ ବଡ଼ ବଡ଼ ପିସେସରେ କାଟି ନେବା। ଦେଖନ୍ତୁ, ଯେଉଁଟା ଟିକେ ଛୋଟ ଅଛି ତାକୁ ଦୁଇ ଫାଳ କରୁଛି। ଯିଏ ଟିକେ ବଡ଼ ଛତୁ ଅଛି ତାକୁ ମୁଁ ଚାରି ଫାଳରେ କାଟି ନେଇଛି। ଦେଖନ୍ତୁ, ଏବେ ଛତୁ କଟା ସରିଯାଇଛି। ଏବେ ଆଉ ସବୁ ସାମଗ୍ରୀ ଦେଖିନେବା। ଏଥିରେ ଦେବା ପାଇଁ ମୁଁ ଚାରିଟା କଞ୍ଚା ଲଙ୍କା ନେଇଛି, ଖଣ୍ଡେ ଅଦା ନେଇଛି, ପାଞ୍ଚ ଛଅ ପାଖୁଡ଼ା ରସୁଣ ନେଇଛି, ଦୁଇଟା ପିଆଜ ନେଇଛି, ଗୋଟେ କ୍ୟାପ୍ସିକମ୍ ନେଇଛି। ରସୁଣର ଚୋପା ଛଡ଼େଇ ସାରିଥିଲି, ସେଥିପାଇଁ ରସୁଣକୁ ଏବେ ଛୋଟ ଛୋଟ ପିସ୍ରେ କାଟି ନେଉଛି। ଅଦାକୁ ବି ସେମିତି କାଟି ନେବି, ଲଙ୍କାକୁ ବି ସେମିତି କାଟି ନେବି। ଦେଖନ୍ତୁ, ଆଉ ପିଆଜକୁ ଏବେ ମୋଟା ମୋଟା ପିସ୍ରେ କାଟିକି ତାର ପାଖୁଡ଼ା ସବୁକୁ ଅଲଗା କରିନେବି। ଚିଲିରେ ଏମିତି ଦେଲେ ସେଟା ସୁନ୍ଦର ଲାଗିଥାଏ ଆଉ ଖାଇବାକୁ ଭଲ ଲାଗେ। ଆଉ କ୍ୟାପ୍ସିକମକୁ ବି ମୋଟା ମୋଟା କରି କାଟି ନେଇଛି। ଦେଖନ୍ତୁ, ଏବେ ସବୁ ଜିନିଷ ମୋର ଭଲ ଭାବରେ କଟା ସରିଯାଇଛି। ଏବେ ତାକୁ ସାଇଡ୍ କରିକି ରଖିନେବା। ଏବେ ଯେଉଁ ଛତୁ କାଟିକି ରଖିଥିଲେ, ଛତୁକୁ ଏବେ ମ୍ୟାରିନେଟ୍ କରିନେବା। ଛତୁକୁ ଗୋଟେ ଜାଗାକୁ ଦେଇ ନେଇଛି, ଗୋଟେ ପାତ୍ରକୁ। ତା ଦେହରେ 2 ଚାମଚ କର୍ଣ୍ଣଫ୍ଲାୱାର ଦେଇ ନେଉଛି, ଗୋଟେ ଛୋଟ ଚାମଚ ଲୁଣ ଦେଇକି ତାକୁ ହାଲକା ହାଲକା ହାତରେ ଗୋଳେଇ ନେଉଛି। ବେଶୀ ଜୋର ପ୍ରେସ୍ କରିକି ଗୋଳେଇବେନି, ନହେଲେ ଛତୁ ସବୁ ଭାଙ୍ଗିଯିବ। ତାକୁ ଏବେ ରଖିନେଇଛି। ଏବେ ଗୋଟେ କଡ଼େଇ ଗରମ କରିବାକୁ ଛାଡ଼ିଥିଲି। କଡ଼େଇ ତାତିଗଲା ପରେ ସେଥିରେ ଅଳ୍ପ ତେଲ ଦେଇ ନେଇଛି। ଏଠି ଛତୁକୁ ମୁଁ ଛାଣି ନେବି। ଦେଖନ୍ତୁ, ଛତୁକୁ ପୁରା ସୁନେଲି ରଙ୍ଗ ହେବା ପର୍ଯ୍ୟନ୍ତ ଛାଣି ନେବେ। ଗୋଲ୍ଡେନ ବ୍ରାଉନ କରିକି ଛତୁକୁ ଛାଣି ନେବେ। ଆଉ ଛତୁର ଗୋଟେ ସାଇଡ୍ ହେଲା ପରେ ତାର ଆର ସାଇଡ୍ ଓଲଟେଇବେ। ସାଙ୍ଗେ ସାଙ୍ଗେ ପକେଇ ସାରିଲା ପରେ ଜମା ବି କଚୁଲି ଲଗେଇବେନି, ନହେଲେ ଛତୁ କ'ଣ ହେବ ନା ତା ଦେହରେ ସବୁ ଲାଗିଯିବ। ଦେଖନ୍ତୁ, ଏଠି ଛତୁ ଛଣା ହେଇଯାଇଛି। ଏବେ ସେମ୍ ପ୍ରୋସିଜରରେ ଆଉ ଯେଉଁ ଛତୁ ଅଛି ତାକୁ ବି ସେମିତି ଛାଣି ନେବି। ଏବେ ସବୁ ଛତୁ ଛାଣି ସାରିଛି। ସେଇ କଡ଼େଇରେ ବହୁତ ତେଲ ଥିଲା, ତେଲ ସବୁ ମୁଁ କାଢ଼ି ନେଇଛି। ଗୋଟେ ଚାମଚ ତେଲ ରଖି ନେଇଛି କଡ଼େଇରେ। ସେଥିରେ ଯେଉଁ କାଟିକି ରଖିଥିଲି ରସୁଣ, କଞ୍ଚା ଲଙ୍କା ଆଉ ଅଦାକୁ ଦେଇ ପ୍ରଥମେ ଟିକେ ଭାଜି ନେଉଛି। ଏସବୁ ଜିନିଷର କେବଳ କଞ୍ଚା ସ୍ମେଲ ଯିବା ପାଇଁ ଦେବି, ବେଶୀ ଭାଜିବାର ନାହିଁ। ଦେଖନ୍ତୁ, ଆଉ ଫ୍ଲେମ୍ ସବୁବେଳେ ଏଠି ହାଇ କରିନେବେ। ହାଇ ଫ୍ଲେମ୍ରେ ସବୁ ଜିନିଷକୁ ମୁଁ ଭାଜି ନେଉଛି। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲେ ସବୁ ଜିନିଷ ବେଶୀ ସିଝିଯିବ, ତାର କ୍ରଞ୍ଚିନେସ୍ ଚାଲିଯିବ, ଯାହା ଖାଇବା ପାଇଁ ଭଲ ଲାଗିବନି। ଦେଖନ୍ତୁ, ତାପରେ ସେଥିରେ ଗୋଟେ ଚାମଚ ସୋୟା ସସ୍, ଗୋଟେ ଚାମଚ ଚିଲି ସସ୍, 2 ଚାମଚ ଟମାଟୋ ସସ୍ ଦେଇ ନେଉଛି। ଆଉ ଏଥିରେ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଆଉ ଗୋଟେ ଚାମଚ କସ୍ତୁରୀ ମେଥି ପତ୍ର ଦେଇନେବା। ଦେଖନ୍ତୁ, ଏସବୁ ଜିନିଷ ଦେଇକି ଭଲ ଭାବରେ ଗୋଳେଇ ନେଇଛି। ଆଉ ଏଠି ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ନେଇଛି। ତା ଦେହରେ ଗୋଟେ କପ୍ ପାଖାପାଖି ଚା ପିଇବା କପ୍ରେ ପାଣି ଦେଇକି ତାକୁ ଫେଣ୍ଟିକି ଢାଳି ଦେଇଛି। ଆଉ ସେଇ ପାଣିର ଟିକେ ଫୁଟା ଆସିବା ପାଇଁ ଦେବି। ଦେଖନ୍ତୁ, ଫୁଟିଗଲା ପରେ ସେଥିରେ ଯେଉଁ ଛତୁ ରଖିଥିଲି ଛାଣିକି, ତାକୁ ଦେଇକି ଭଲ ଭାବରେ ଗୋଳେଇ ନେଉଛି। ଏବେ ତା ଦେହରେ ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡର ଆଉ ଅଳ୍ପ ଲୁଣ ଦେଇ ନେଇଛି ପରିମାଣ ମୁତାବକ। କାଶ୍ମୀରୀ ଚିଲି ପାଉଡର ଦେଲେ ଚିଲିର କଲରଟା ବହୁତ ସୁନ୍ଦର ଆସିଥାଏ। ସବୁ ଜିନିଷକୁ ଦେଇକି ଭଲ ଭାବରେ ମୁଁ ଗୋଳେଇ ନେଇଛି। ଦେଖନ୍ତୁ ସାଙ୍ଗମାନେ, ଅଳ୍ପ କିଛି ମିନିଟରେ ରେଡି ହେଇଗଲା ଆମର ଛତୁ ଚିଲି। ବହୁତ ଡିଲିସିୟସ୍ ଲାଗୁଛି ନା? ଏବେ ଗରମ ଗରମ ତାକୁ ସର୍ଭ କରିନେବା। ଗରମ ଗରମ ଆପଣ ଏଇ ରେସିପିଟିକୁ ରୁଟି, ପରଟା, ନାନ୍, ଫ୍ରାଇଡ୍ ରାଇସ୍ କିମ୍ବା ଭାତ ସହ ଖାଇପାରିବେ। ଏଠି ଛତୁ ଚିଲି ଯେତିକି ଡିଲିସିୟସ୍ ଲାଗୁଛି, ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଏଇ ରେସିପିକୁ ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟସରେ ଜଣେଇବେ ରେସିପି ଆପଣଙ୍କୁ କେମିତି ଲାଗିଲା। ରହିଲି, ପୁଣି ଆସିବି ଏକ ନୂଆ ରେସିପି ସହିତ। ଧନ୍ୟବାଦ।